ହଁ ସହ ଆଜ୍ଞା ହଁ ଆଉ କେନ ଆସିଲେ ଆପଣ ସେ ବ୍ଲକରୁ ଆଇଛେ ବ୍ଲକରୁ ଲକ୍ଷ୍ମଣପୁର ବ୍ଲକରୁ ହଁ ଲକ୍ଷ୍ମଣପୁର ବ୍ଲକରୁ ହଉ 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 ଆଉ କାଣା ହଉଛେ ମୁଇଁ ଆଇଛେ ସମ୍ବଲପୁର ସମ୍ବଲପୁରରୁ ଡିଷ୍ଟ୍ରିକ୍ଟରେ ହଁ ହଁ ଟ୍ରାନ୍ସଫର ହେଇଛେ ହଁ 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 ଆଉ ଏଇ ବ୍ୟବସାୟ ପାତି ସବୁ ଟିକେ ଦେଖାଯାଉଛି ହଁ ଏଇଟା ମାଖନ କରୁଛୁ ମାଖନ ତ ଏଇଟା ହଁ ବେଲେ ଏଇଟା କେତେ ମାସରେ ହେସି ମାଖନ ଏଇଟା 2.5 ରୁ 3 ମାସ 2.5 ରୁ 3 ହଁ अच्छा बेला ये सामान काना हो जेगा अच्छा इसकी लेबर जब लगई छ माने केते लेखा दस तुम ଏଟାକୁ ପଡ଼ି ଯାଉଛି ଦିନକୁ 500 ଲେଖା जिनका 500 ହଁ बुढ़िया जो ଖାନା ପିନା ସବୁ ହେଇକି 500 ପଡ଼ି ଯାଉଛି ହଁ अब धरी धरी किया किया ସବୁ ହେଇକି 500 ପଡ଼ି यूथ में फेन नाही माने यूथ ହଁ ଦେଖ ତ ବୁଟା କରୁଛନ୍ ଆଉ ନାଇଁ କଲେ ହେବା କାଁ हां तो हाता बाइक ହଁ बोले आउ काकड़ा करछ ଏଇଟା ମାଖନ ଯୋଗେଇ ସାରିଲେ ଝୁନକା ଯୋଗାମୁ जिनका ହଁ आउ ଝୁନକା ଯୋଗେଇ ସାରିଲେ ପାତଲଟା ଯୋଗାମୁ पगमुटा हां ହଁ ତାପରେ ମୁଗ 5 ଏକର ବୁଣବାର ଅଛି मुंह भी ହଁ बहुत किछि काम को ହଁ ହଁ ସେଟା ବି ତାମାନେ ଜୁତା ଫନ୍ଦା ସରିଲାନ हां ଏଇଟା ଯୋଗେଇ ସାରିଲେ ଏଥର ଏଇନୁ ଝୁନକା ଯୋଗାମୁ ତାପରେ ମୁଗ ବୁଣୁ तुम्हारे ब्लॉग रो का हला मते ट्रांसफर पैसा नहीं छ କାଁ ହେଲା संपूर्ण सीरीज ହଁ इनो घंटा ग्राम सबको नहीं न ନାଇଁ ନ ସେମିତି ଆମକୁ ଟ୍ରାନ୍ସଫର କରାଇ ଆମେ ମଞ୍ଜି ସୁବିଧା ପାଇ ନାଇଁ ପାରବା ଏଇଟା ଦୋକାନରୁ ଘିଣୁଛୁ ଯୋଗାଉଛୁ ମୋଦି ମୋର ନିକେ ଯିବ ହଁ ଆନବ ବ୍ଲକ ନିକେ ଆପଣ ତ ପହଲା ହେଇଛନ୍ ଆଉ ପହଲା ପାଇଛେ କେନେ ଜାନୁ ଆମେ ହଁ ନା ଯିବ ବୋଲେ କାନେ ମନ ତୁମେ ତ ମୁଇଁ କେନେ ଖୁଜି ଆଇଛେ ବୋଲିଛେ ନା ହଁ ତାପରେ ହଁ ସବୁ ଏରିଆ ଦେଖୁଛେ କି ଏ ଯାହା ଅଛି ଏଇଟା ଏଇ ଫଲଟା ସବୁ ତୁମର ଯାହା ଅଛି ଯାହା ଦେଖୁଛନ୍ ସବୁ ମୋର ଏଇଟା ଆଚ୍ଛା ଆଚ୍ଛା ସବୁ ମୋର ଯାହା ଝୁନକା ଯୋଗେଇଛେ ହଁ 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 ସବୁ ତୁମର ନା ସବୁ ମୋର ଏଇଟା 8.5 ଏକର ଅଛି ଆଚ୍ଛା 8.5 ଏକର 8.5 ଏକର ଏସବୁ ତ ମୁଗ ଝୁନକା ସବୁ କିଛି ହଁ ସବୁ କରସି ଠିକ ଅଛେ ହଁ শুনুন মোদি দরকার হলে মন নিকে যাব ହଁ ହଁ ଠିକ ଅଛି ଜାଣିଲୁ କରିଟା হ্যাঁ শিখ ଟିକେ ভাল করি ହଁ ଏଠି ଜାନି ଭଲ କରି କେହି ନାଇଁ ଯିବାର ଖାଲି ବଜାନୁ ଘିରି କରି ଆଣୁଛ ହୋ ମଞ୍ଜି 110 ପଇସା ନେସ হ্যাঁ সব দিয়া হাজি 110 ତ হ্যাঁ ହଁ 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 পয়সা দরকার না পড়ে ହଁ ଠିକ ଅଛି ହଁ ହଁ গভর্নমেন্ট তরফରୁ মিলছে সেটা ବୋଲେ ଏଇଟା ମାଖନ ଯୋଗାଉଛୁ ଆଜ হ্যাঁ জগা ପାଣି ଟିକେ ବୋଲେଇ ଦେଉଛୁ ଯୋଗାଉଛୁ হ্যাঁ এটা পান এটা আউছে তো ହଁ কাজি পান আছে ଏଇଟା ପାଇପ୍ ଚଲେଇଛେ ও পাইপ চলেছ ହଁ ও বোর পুরা নাই নই ন ବୋର ଅଛି ପୁରା কাଣା কইমে আজ্ঞা ହଁ ତୁମର ସବୁ ବୁଝି ସାଇଲି ହଁ। କିଛି ଓକେ ହେଇଗଲା ବୋଲେ ଏ ମାଖନ ଯୋଗାଉଛୁ ବୋଲେ କାଳେ ଫେର ପାଣି ଦେଲା କାଁ କାଲ ନାଇଁ ଦେବ କେବେ ଦେମୁ 8 ଦିନ ଗଲେ କି 8 ଦିନ ବାଦ ଦେମୁ କାଁ ହଁ ଏ ଲୋଟା ମରବାର ଓଷଧ କାଣା ଅଛି ହଁ ଅଛି ଯେ ବୋଲେ ଦେବ ତ ହୁଁ ପଇସା ନେସ ଭାଇ ଆନି ଆବ ପଇସା ନେସ କାଁ ନାଇଁ ପଇସା ବୁଝି ନାଇଁ ଲାଗେ ହଁ ହଁ ଠିକ ଅଛି ତମେ ମୋର ଲୋକ ଟିକେ ପଠେଇଦେମି ପଠେଇ ଦେବ ଦେଖ ମୁଇଁ ତ ଟିକେ ସେ ପାରାଲିସିସ୍ ବାଲା ଚାଲି ଚୁଲା ନା ପାରେ ନାଇଁ ପାର କେ ନା ପାରେ ଇଞ୍ଜେକ୍ସନ ନା ତ କିନି ହୋ ଇଞ୍ଜେକ୍ସନ ସେ ଡାକ୍ତର ଦେଇଥିଲି ହୋ ହଁ ବୋଲେ ସେ ଅସଜିଆ ଜାଗା ଦେମି କହିଲା ବେଲେ ନାଇଁ କହିଲି ମୁଇଁ ହେନ୍ ତ ବୋଲା ହଁ କେତେ ଡାକ୍ତରଟି ହୋ କିଏ ଜାନି ହୁଁ ବୋଲେ ଏଇଟା ଆମ ପିଲା ଭିତରୁ ଆଉ ଗୋଟେ ପଠାମି ହଁ ତୁମର ପିଲା ବେଶରୁ ହେ ଯେନ୍ ହେ ପିଲାଟା ନା ଅଛି ହେ ଯେନ୍ ହେଟା ହେଟା କିଏ ହେ ଆବେ ହେଟା ହେଲେ ମୋର ଶ୍ୱଶୁର ଆନ୍ ହଁ ତୁମର ଶ୍ୱଶୁରକେ ପଠାବ ମୋର ଶ୍ୱଶୁର ଦେଖାର କା କରସନ୍ ସବୁ ଏଇଟା ହଁ ହେଲେ ବୁଝା ହେତାକେ ପଠାବ ବୋଲେ ସୁବିଧା ହେବା ହଁ ହେ ଟିକେ ଭଲ ଜାଣିଛି କିନି ହଁ ଉଷୋ କୋଷାର ନାଇଁ ସବୁ ପିଲାକୁ ଦେଖା ରଖା ଟିକେ କରସନ୍ ହଁ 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 ତୁମେ ଶ୍ୱଶୁର ବୋଲଛ ହଁ ମୋର ଶ୍ୱଶୁର ଆନ୍ ମୁଇଁ ବି ଶ୍ୱଶୁର ବୋଲି ଦେମି ସେନା ଚଲେଇବା ଫେର ବି ଚଲେଇ ଦେମା ହଁ ଦେଖ ମୁଁ ହେତ୍କି ଦୁରିଆରୁ ଆଇଛେ ମୁଇଁ ମୋର 12ଟା ଛୁଆ ଆଜ୍ଞା 12ଟା ପୁରା 12ଟା ଓହୋ ହୋ ବୋଲେ ତୁମର ଦୁଇଟା ମାକେ ନା ଦୁଇଟା ମାକେ ନା ଗୋଟେଟା କେତେ 7ଟା ଛୁଆ ଆଉ ଗୋଟେଟା ଆଉ ଗୋଟା 5ଟା 5ଟା ହଁ ବଡ଼ଟା 12 ହଁ ବଡ଼ଟା ଜହ ଛୁଆ କରୁଛ କହିଲା ପଳେଇଲା ଭାଗିଦେଲା ସେ ଭାଗିଦେଲା ହେତିରେ ଡବଲ ଆଇଛ ଜହ ଛୁଆ କରୁଛ କହିଲା ଓହୋ ହେନ୍ତା ହେଇଛି ହଁ ବୋଲେ ଫେର ଗୋଟେ ତାର ବି 5ଟା ଆଇଲନ ବିହା ବାର 5 ବର୍ଷ 5ଟା ଛୁଆ ଆଇଲନ ବୋଲେ ସେ ପଳେଇଗଲେ କେନ୍ତା କରମି ବୋଲେ ଆପଣ ଗୋଟେ ଆନି ଶୁଣନ୍ତୁ ଆଜ୍ଞା ଆପଣଙ୍କର ସେ ଏଥିନ୍ ଦେଖୁ ଅନଲାଇନ୍ ମିଳୁଛି ଅନଲାଇନରେ ଏଥିନ୍ ଗଭର୍ଣ୍ଣମେଣ୍ଟ ଦଉଛେ ଦଉଛି ଆମ ନୂଆ ସରକାର ଯେନ୍ ଆଇଛନ୍ କିନି ମୋହନ ମାଝୀ ମାଗଣା ଦଉଛନ୍ ମାନେ ମାଗଣା ଦଉଛନ୍ ଯାହାର ନାଇଁ ନ ନାଇଁ ନ ସେ ଆନି ପାରବା ହଁ ଆଉ ଯାହାର ଅଛେ ଯାହାର ବର ନାଇଁ ନ ସେ ବର ବି ଖୋଜି ପାରବା ବର ବି ଖୋଜି ପାରବା ଓହୋ ହୋ ବୁଝିଲେ ହଁ ହଁ
हेतकी तो हमको गवर्नमेंट हमको हेतकी सुविधा सुविधा दूसरी बोले ठीक दूसरी हो हाँ पहले काटो तो छाली देखो छुंडी देखो